ଯଦି କୌଣସି ସମ୍ପର୍କରେ ବିନା କାରଣରେ ବି ସନ୍ଦେହ ଶବ୍ଦ ଉଠୁଛି, ତେବେ ବୁଝିଯାଆନ୍ତୁ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଥିଲା। ଆବଶ୍ୟକତାଠାରୁ ଅଧିକ ଆରାମ ମଣିଷକୁ ଅଳସୁଆ କରିଦିଏ, ଆଉ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ ମଣିଷକୁ ଅସହାୟ କରିଦିଏ। ସମୟ ସର୍ବଦା ପରିବର୍ତ୍ତନଶୀଳ, ସେଥିପାଇଁ ଆପଣଙ୍କୁ ମଧ୍ୟ ସମୟ ସହିତ ପରିବର୍ତ୍ତନ ହେବାକୁ ପଡ଼ିବ। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କ ଭୁଲ ବାହାର କରୁଛି, ଜାଣିଯାଆନ୍ତୁ କି ସେ ଆପଣଙ୍କୁ ଦୁର୍ବଳ ବୋଲି ଭାବି ସାରିଛି। ଜୀବନରେ କାହାକୁ ବି ଦୋଷ ଦିଅନ୍ତୁନି, କାରଣ ଭଲ ଲୋକ ଖୁସି ଦେଇଥାନ୍ତି ଆଉ ଖରାପ ଲୋକ କିଛି ଶିଖେଇ ଦେଇ ଯାଇଥାନ୍ତି। ନିଜ ସ୍ୱପ୍ନ ପଛରେ ଏପରି ଦୌଡ଼ନ୍ତୁ ଯେପରି ସ୍ୱପ୍ନ ସାକାର ହେଲା ପରେ ସମସ୍ତେ ଆପଣଙ୍କ ସ୍ଥାନକୁ ପହଞ୍ଚିବାକୁ ସ୍ୱପ୍ନ ପରି ଭାବିବେ। ଯଦି ନିଜର କିଏ ପର କିଏ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅନ୍ତୁ। ଦେଖିବେ ଯିଏ ପର ସେ ଆପଣଙ୍କୁ ଭୁଲିଯିବେ ଆଉ ପଛରେ ପରିସ୍ଥିତିର ବାହାନା କରି କହିବେ। ଦୁଃଖରେ ଥିବା ଲୋକକୁ ଉପଦେଶ ନୁହେଁ, ସହାନୁଭୂତି ଆଉ ସାହସ ଲୋଡ଼ା ଥାଏ।